କୁଣ୍ଡାମର କେସ ଛପେଇ ଦେଲେ ଟଙ୍କା କାହିଁକି କ'ଣ ବିଶ୍ୱାସ କରିବି ଆମେ କିଛି ବିଶ୍ୱାସ ନାହିଁ ପୁଲିସ ମାନଙ୍କୁ ମୋର କିଛି ବିଶ୍ୱାସ ନାହିଁ ବାପା କିଛି ନାହିଁ ବର୍ତ୍ତମାନ ଗୋଟେ ପିଲାର ଟ୍ରିଟମେଣ୍ଟ କରୁନାହାନ୍ତି ମୋ ପୁଅ ଆସୁ ସାର୍ ଆମର ଆଇଏସ୍ ଚନ୍ଦ୍ରଶେଖରପୁର ସାର୍ ଆଇଏସ୍ ସାର୍ ଆମକୁ ସନ୍ତାନା ଦେଲା ଆମେ ତାଙ୍କୁ ଧରି ଫାଶୀରେ ଦେବୁ ଦାବି ସେ ଲୋକକୁ ଫାଶୀ ଆଉ ମୋର କିଛି ନାହିଁ ହଁ ସାର୍ ଆମକୁ ପୋଲିସ ଆମର ଆଇଏସ୍ ସାର୍ ଚନ୍ଦ୍ରଶେଖରପୁର ଆଇଏସ୍ ସାର୍ ଏଇ ଜିନିଷ କହିକି ପଠାଇଲା ଯେ କି ମୋର ଗୋଟେ ପିଲା ମୋ ପୁଅ ଯେ ସନ୍ତୋଷ ବେହେରା ଆସିଲାଣି ଘରକୁ ପୋଷ୍ଟମର୍ଟମ ହେଇକି ମୁଁ ଆଉ ଗୋଟେ ଆଙ୍କ ପୁଅ ସିଏ ଅଛନ୍ତି ନାହିଁ ଛପେଇ ଦେଲେ ଟଙ୍କା କାହିଁକି କ'ଣ ବିଶ୍ୱାସ କରିବି ଆମେ କିଛି ବିଶ୍ୱାସ ନାହିଁ ପୁଲିସ ମାନଙ୍କୁ ମୋର କିଛି ବିଶ୍ୱାସ ନାହିଁ ବାପା କିଛି ନାହିଁ ବର୍ତ୍ତମାନ ଗୋଟେ ପିଲାର ଟ୍ରିଟମେଣ୍ଟ କରୁନାହାନ୍ତି ମୋ ପୁଅ ମୋ ପୁଅ ହଁ କିଛି ଏ ବସିଲୁଣି ଦୁଇ ଘଣ୍ଟା ହେଲା କିଛି ଫାଇଲା ନାହିଁ କହିଲେ ଘରକୁ ସିଏ ପଳେଇଲା କାଲି ପୁଲିସ ମାନେ ଯାଇକି ତାଙ୍କୁ ଧରିକି ଆସିଲା ତାକୁ ଆଜି କହିଲେ ସିଏ ପଳେଇଲା କାଲି ସିଏ ମେଡ଼ିକାଲରେ କହିଗଲା କ୍ଷତିପୂରଣ ଦେବି ସବୁ କରିବି ଆଜି ନାହିଁ ତାର ଉତ୍ତର କିଛି ଆମକୁ ନାହିଁ କ'ଣ କରିବ ତାର ଉତ୍ତର କିଛି ନାହିଁ ଏବେ ନା ସାର୍ ଆଏସ ସାର୍ ଆମକୁ କହିଲେ ତୁମେ ଯାଅ ଡେଡ଼ ବଡ଼ିଆକୁ ଇଏ କରି ସାର୍ ତାପରେ ଆଜ୍ଞା ଇଚ୍ଛା କହିଲେ ଏ କାଲି ଏକ ଦୁର୍ଘଟଣା ହେଇଥିଲା ମୈତ୍ରୀବିହାର ଥାନାଞ୍ଚଳରେ ଯେଉଁଟାକୁ ନେଇକି ତାଙ୍କର ଦୁଇ ଜଣ ଯୁବକ ବସ୍ତିର ହରେକୃଷ୍ଣନଗର ବସ୍ତିର ସେମାନେ ଗୁରୁତର ଆହତ ଥିଲେ ସେଥିରୁ ଜଣେ ଲୋକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଆଉ ଜଣେ ଟ୍ରିଟମେଣ୍ଟ ଅଛି ସେମାନେ ସେଇଟାକୁ ନେଇକି ଯେଉଁ ଲୋକର ଗାଡ଼ି ଏଇଟା ଦୁର୍ଘଟଣା ଘଟାଇଥିଲା ତାକୁ କେମିତି ଶୀଘ୍ର ଟ୍ରେସ୍ ଆଉଟ୍ କରାଯାଉ ବୋଲି ସେଇ ଯୋଗୁଁ ସେମାନଙ୍କର ଆଜି ଦାବି ଥିଲା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ବହୁତ ଶୀଘ୍ର ତାକୁ ଟ୍ରେସ୍ ଆଉଟ୍ କରିବୁ ବୋଲି ଆମେ ଲୋକଙ୍କୁ ତାପରେ ସେମାନେ ଏବେ ଯାଇଛନ୍ତି ଆଇଡେଣ୍ଟିଫାଏ ହୋଇଛି ଗାଡ଼ି ଅଭିଯୁକ୍ତକୁ ଆମେ ଟ୍ରାଏ କରୁଛୁ ଏ ଭିତରେ ଧରିବା ଲାଗି ଏବେ ଫେରାର ଅଛି।